ଆଜି ମଣିଷର ପ୍ରକୃତି ଉପରେ ଆଉ ଗୋଟେ ବଡ଼ ଭିଡ଼ିଓ। ଆକ୍ଚୁଆଲି ଗୋଟେ ମଣିଷ ସବୁଠୁ ଖୁସିରେ ରହିବାର ସବୁଠୁ ବଢ଼ିଆ ବାଟ କ'ଣ? ଦୁନିଆରେ କେଉଁ ବି ମଣିଷକୁ ମଣିଷ କରିକି ଗଢ଼ି ତୋଳିବାର ସବୁଠୁ ବଡ଼ କ୍ୱାଲିଟି ହେଲା ମଣିଷ କେବେ ନିଜକୁ ଦେଖେନି, ସିଏ ଅନ୍ୟମାନଙ୍କୁ ଦେଖେ। ଅନ୍ୟମାନେ ତାଠୁ କେତେ ଅଧିକା ପଇସା ରଖିଛନ୍ତି, ଯାହାଠୁ ସେ ମଣିଷ ବେଶୀ ପଇସା ରଖିଥିବ ତା ତୁଳନାରେ ସେ ମଣିଷ ବେଶୀ ଖୁସି। ଆଉ ଯିଏ ସେ ମଣିଷଠୁ ଅଧିକା ପଇସା ରଖିଥିବ ତା ତୁଳନାରେ ସେ ମଣିଷ ଦୁଃଖୀ। ମାନେ ଗୋଟେ ମଣିଷ ସବୁବେଳେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିକି ଦେଖେ। ଅନ୍ୟମାନଙ୍କ ତୁଳନାରେ ତା ପାଖରେ କେତେ ଅଧିକା ପଇସା ଅଛି, କେତେ ଅଧିକା ସମ୍ପତ୍ତି ଅଛି। ସେଇଟା ଡିସାଇଡ୍ କରୁଛି ଯେ ସିଏ କେତେ ଅଧିକା ଖୁସି ଅନ୍ୟମାନଙ୍କ ତୁଳନାରେ ଏ ଦୁନିଆରେ। କିନ୍ତୁ ତାମାନେ କଥା ଏଇଆ ହେଇଗଲା ଯେ ଅନ୍ୟମାନେ ଡିସାଇଡ୍ କରିବେ ଯେ ଆମେ କେତେ ଖୁସିରେ ରହିବା। କିନ୍ତୁ ଆମେ ଖୁସିରେ ରହିବା କି ନ ରହିବା ସେଇ କଣ୍ଟ୍ରୋଲଟା ଆମ ହାତରେ ରହିଥିବା ଦରକାର ନା। ଅନ୍ୟମାନଙ୍କ ହାତରେ ଯଦି ରହିଲା ତାହେଲେ ତ ଅନ୍ୟମାନେ ଡିସାଇଡ୍ କରିବେ ଯେ ଆମେ ସବୁବେଳେ ଦୁଃଖୀରେ ରହୁ ବୋଲି। ଅନ୍ୟମାନେ କାହିଁକି ଡିସାଇଡ୍ କରିବେ ଯେ ଆମେ ଖୁସିରେ ରହିବା ବୋଲି? ସେମାନେ ସବୁବେଳେ ଚାହିଁବେ ଯେ ଆମେ ଦୁଃଖୀରେ ରହୁ। ଆଉ ସେଇଆ ହିଁ ହୁଏ। ଆମର ଯଦି ଆମେ ଭାରତୀୟ ସଂସ୍କୃତି ଆଜି ଦେଖିବା, ଭାରତୀୟ ସଂସ୍କୃତି ଧୀରେ ଧୀରେ ଲୋପ ହେବାକୁ ଲାଗିଛି। ଆଜି ଲୋକମାନେ ଖ୍ରୀଷ୍ଟମାସ ଡେ ବେଶୀ ଜାଣିଛନ୍ତି, ଆମର ସାଧାରଣତନ୍ତ୍ର ଦିବସ ତୁଳନାରେ ଖ୍ରୀଷ୍ଟମାସ ଡେକୁ ଲୋକ ବେଶୀ ଜାଣିଛନ୍ତି। ତାଙ୍କୁ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ କେବେ ପଚାର କହିପାରିବେନି, କିନ୍ତୁ ଖ୍ରୀଷ୍ଟମାସ ଡେ କେବେ ପଚାର କହିଦେବେ। ସେ ବାହାର ଦେଶର ସଂସ୍କୃତି ଆଉ ପରମ୍ପରା ସେ ଯେତେ ଭଲସେ ବୁଝୁଛନ୍ତି, ଆମ ନିଜ ଦେଶର ସଂସ୍କୃତି ଆଉ ପରମ୍ପରା ସେତେ ଭଲସେ ନୁହେଁ। ଏଇଟା ଦେଖାଉଛି ଯେ ଆମ ନିଜ ନଜରରେ ଆମ ଦେଶର ସଂସ୍କୃତି ଆଉ ପରମ୍ପରା କେତେ ତଳକୁ ଧୀରେ ଧୀରେ ଖସି ଯାଉଛି। ଆଉ ଅନ୍ୟ ଦେଶର ସଂସ୍କୃତି ଆଉ ପରମ୍ପରାକୁ ଆମେ ଉପରକୁ ଉଠାଉଛନ୍ତି, ଆମ ହୃଦୟରେ ସମ୍ମାନ ଦେଉଛନ୍ତି। ଏଇଟା ଜଣାଉଛି ମଣିଷର ଗୋଟେ ପ୍ରକୃତି ଯେ ମଣିଷ କେବେ ନିଜର ଭ୍ୟାଲ୍ୟୁ, ନିଜର ରିଏଲ୍ କ୍ୟାରେକ୍ଟର, ପ୍ରକୃତି କେବେ ଦେଖିବା ପାଇଁ ଚେଷ୍ଟା କରେନି। ସେଇଟାକୁ କେବେ ଇମ୍ପ୍ରୁଭ୍ କରତେ ଚେଷ୍ଟା କରେନି, ବଟ୍ ଇମ୍ପ୍ରୁଭ୍ କରେ କ'ଣ? ଜଷ୍ଟ ଗୋଟେ ଜିନିଷ ଯେଉଁଟା ଆଉଟୱାର୍ଡ଼ ଏପିୟରାନ୍ସକୁ ଦେଖାଏ, ସେଇଟା ହେଉଛି ୱେଲ୍ଥ, ମନି, ଏସବୁ ଜିନିଷ। ବଟ୍ ଏସବୁ ରିଏଲିଟିରେ ଆମର ଭ୍ୟାଲ୍ୟୁ ବଢ଼ାଏନି। ଯିଏ ରିଏଲିଟିର ଭ୍ୟାଲ୍ୟୁ ବଢ଼େଇବ ସିଏ କେବେ ଆମଠୁ ପଳେଇ ଯିବାର ଚାନ୍ସ ନାହିଁ। ୱେଲ୍ଥ ଆମ ଲାଇଫ୍ରେ ପରମାନେଣ୍ଟ ନୁହେଁ। ସେ ସମ୍ପତ୍ତି ଆଜି ରହିଛି, କାଲି ନ ରହିପାରେ। ବଟ୍ ଆମର କ୍ୟାରେକ୍ଟର, ଆମର ସଂସ୍କୃତି, ଆମର ପରମ୍ପରା, ଯେଉଁଟା ଆମର ଦେଶ ଆମକୁ ଦେଇଛି, ସେଇଟା ଆମର ମରିବା ଯାଏଁ ରୁହେ। ଆଉ ଆମ ଦେଶର ଯୁବପିଢ଼ି ସବୁ ଜିନିଷକୁ ଶିଖୁନାହିଁ, ବରଂ ଇଗ୍ନୋର କରିଦେଉଛି। ଆଉ ସମସ୍ତେ କହୁଛନ୍ତି କ'ଣ? ହ୍ୟାପି ଖ୍ରୀଷ୍ଟମାସ ଡେ, ହ୍ୟାପି ରିପବ୍ଲିକ୍ ଡେ କହିବା ଭଳିଆ ଲୋକ ଏ ଦୁନିଆରେ ବହୁତ କମ୍। ଯେମିତି ଶୁଭ ସାଧାରଣତନ୍ତ୍ର ଦିବସ, ଯେଉଁଟା ଜାନୁଆରୀ 26ରେ ପଡ଼ୁଛି, ସେତିକି ବି କହିବା ପାଇଁ ଲୋକଙ୍କୁ ବୋଧେ ଲାଜ ଲାଗୁଛି, ନହେଲେ ବୋଧେ ସେ ଜାଣି ବି ନାହାନ୍ତି ଯେ ସାଧାରଣତନ୍ତ୍ର ଦିବସ କେତେ ତାରିଖ। ଏଇଟା ଏକ୍ସପୋଜ୍ କରିଦେଉଛି ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରା ବିଷୟରେ ଲୋକମାନେ କେତେ ଜାଣିଛନ୍ତି, ଆଉ କେତେ ଭାରତୀୟ ସଂସ୍କୃତି ଆଉ ପରମ୍ପରା କେତେ ଭଲ ପାଉଛନ୍ତି। ତ କ'ଣ କରିପାରିବା? କିଛି ନାହିଁ, ବାସ୍ ପେଚା ଭଳିଆ ଦେଖ, ଚୁପ୍ ରୁହ। ଆଉ କ'ଣ କରିପାରିବ? ଯିଏ ଜାଣିନେଲେ ଆକ୍ଚୁଆଲି ଭାରତୀୟ ସଂସ୍କୃତି ଆଉ ପରମ୍ପରା, ସିଏ ପେଚା ହେଇଗଲା। ପେଚା ଭଳିଆ ଖାଲି ମୁଣ୍ଡ ବୁଲେଇକି ଦେଖିବ ଆମର ପରପିଢ଼ି, ଯେ ଜେନେରେସନ୍ ଆସୁଛି ସିଏ କ'ଣ କରୁଛି। ଦେଖି ଚାଲ ପେଚା ଭଳିଆ। ଯେତେବେଳେ ସେମାନେ ନିଜର ଭୁଲ ବୁଝିପାରିବେ ଯେ ଏମିତି କିଛି ଜିନିଷ ଯେଉଁଟା ବହୁତ ଭ୍ୟାଲୁଏବୁଲ୍ ସେମାନେ ହରାଇ ସାରିଛନ୍ତି, ବୋଧେ ସେତେବେଳେ ତୁମର କହିବାର ଚାନ୍ସ ଆସିବ। ସେ ଯାଏ ସାଇଲେଣ୍ଟ। ଦେଖ କ'ଣ ହେଉଛି।